ସୌମ୍ୟକୁ ମୁଁ ଜାଣିଲି ଜିମ୍ରେ ଯେତେବେଳେ ଆଡ଼ମିସନ୍ କରିବାକୁ ଗଲି, ସେତେବେଳେ ସୌମ୍ୟକୁ ମୁଁ ଜାଣିଥିଲି ସିଏ ହିଁ ସବୁ ଏତେ ସୁନ୍ଦର ଅର୍ଗାନାଇଜର ଯେ ତାକୁ ହିଁ ଆମେ, ତାରି ପାଇଁ ଯେତେ ପିଲା ଆମେ 400 ଲୋକ ଆମେ ଜିମ୍ରେ ଜଏନ୍ କଲୁ, କେବଳ ତାରି ପାଇଁ। ତାର ଏତେ ସୁନ୍ଦର ବ୍ୟବହାର, ଏତେ ସୁନ୍ଦର କଥାବାର୍ତ୍ତା ଆମକୁ ଆଟ୍ରାକ୍ସନ୍, ସୌମ୍ୟ ହିଁ ଗୋଟେ ଆଟ୍ରାକ୍ସନ୍ ଥିଲା ଆମ ପ୍ରତି। ଆଉ ସବୁ ଅର୍ଗାନାଇଜିଂ ତାର ଏତେ ବଢ଼ିଆ ଯେ ମୁଁ ବେଶୀ ଆଟ୍ରାକ୍ଟେଡ଼ ହେଇଗଲି। ମୋ ପୁଅ ବୟସର ସିଏ, ଆଉ ସିଏ ମୋତେ ସମସ୍ତେ ମ୍ୟାଡ଼ାମ୍ ଡାକୁଥିଲା ବେଳେ, ଆଣ୍ଟି ଡାକୁଥିଲା ବେଳେ, ସେ ମୋତେ ମା ବୋଲି ଡାକେ। ଆଉ ମୋ ଘର ପାଖରେ ହେଇଥିବାରୁ ଯେତେବେଳେ ଇଚ୍ଛା ସେତେବେଳେ ଖାଇବାକୁ ଦାବି କରିକି ସେ ମୋ ଘରେ ଖାଏ, ମୋ ପାଖରେ ସାଙ୍ଗରେ ଦୁଃଖ ସୁଖ ବାଣ୍ଟେ, କିନ୍ତୁ ନିଜର କୌଣସି ଦୁର୍ବଳତା କେବେ ପ୍ରକାଶ କରେନି, ସବୁବେଳେ ହସ ହସ ମୁହଁ। ମୁଁ ତାକୁ ଦେଖିଲି ଯେତେବେଳେ ଯାଇଥିଲେ, ତାରି ବୟସର ପିଲାମାନେ ଯେତେବେଳେ ନାଚ ଡିଆଁ କରୁଥିଲେ ପିକନିକ୍ ଗଲାବେଳେ, ସୌମ୍ୟ ଚୁପଚାପ ଦେଖୁଥାଏ ଆଉ କେଉଁଠି କ'ଣ ଅଘଟଣ ଘଟିବ କି, ସବୁବେଳେ ସଜାଗ ଥିଲା। କୌଣସି ଦୁର୍ବଳତା ମୁଁ ଖୋଜି ପାଇନାହିଁ ଏ ଯାକେ, ତା ବୟସ ସୁଲଭ ଦୁର୍ବଳତା ତାର କୌଣସି କିଛି ବି ଅବଗୁଣ ନଥିଲା। ତାକୁ ଏଭଳି ଭାବରେ ଛଟପଟ କରିକି ମାରିବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ ଭଗବାନ ଜାଣେ। ଥରେ ବହୁତ ସମୟରେ କହିଛି, ମା ମୁଁ ଛାଡ଼ିଦେବି, ମୁଁ ଚାକିରି ଛାଡ଼ିଦେବି, ମୋ ପାଇଁ ଗୋଟେ ଏଇ ସତ୍ୟ ବିହାରରେ 3000 ସ୍କୋୟାର ଫୁଟର ଗୋଟେ ଜାଗା ଦେଖ, ମୁଁ ସେଠି ଜିମ୍ କରିବି। ଆଉ ଦେଖିବ ମା, ମୋତେ ଏମାନେ ପଇସା ଦଉନାହାନ୍ତି, ମୁଁ ଜିମ୍ କଲେ ସବୁ ପିଲା ମୋ ଜିମ୍କୁ ପଳେଇ ଆସିବେ। ଏଇଟା ହୁଏତ ତା ମୃତ୍ୟୁ ପାଇଁ କାଳ ହେଇଗଲା, ଜାଣିପାରିଲାନି ପିଲା ଲୋକ। ଆଉ ଯୋଉ ଓମ୍କୁ ସେ ମାନେ ପୁଅ ଭଳିଆ ପାଳିଥିଲା, ତା ପାଇଁ ଜାମା ପ୍ୟାଣ୍ଟ ଠାରୁ ଗଞ୍ଜି ପ୍ୟାଣ୍ଟି ପର୍ଯ୍ୟନ୍ତ କିଣି ଦଉଥିଲା, ମୁଁ ଜାଣିଛି। ଆଉ ସେ ଓମ୍ ତା ଗୋଡ଼ ଛୁଇଁକି ଜୁହାର ହଉଥିଲା। ସିଏ ଏତେ ବିଶ୍ୱାସଘାତକତା କରିବ ସହଜରେ ବିଶ୍ୱାସ କରି ହଉନି। ଭଗବାନ ଜାଣେ, ପୋଲିସ ଜାଣନ୍ତି, ଆମର ନ୍ୟାୟପାଳିକା ଜାଣେ କେବେ ସେ ଛୁଆଟିକି ନ୍ୟାୟ ମିଳିବ। ଆଶାରେ ଅଛୁ ତ, ଅପେକ୍ଷାରେ ଅଛୁ, ଭଗବାନଙ୍କ ହାତରେ ସବୁ କଥା। ଭିତରେ କେମିତି କ'ଣ ସମ୍ପର୍କ ଥିଲା? ଓମ୍କୁ ମୁଁ ବିଶେଷ ତା ସହିତ ମିଶୁନଥିଲି। ସେ ସୌମ୍ୟର ଗୋଡ଼ ଛୁଇଁକି ଜୁହାର ହେଲା ବେଳେ ମୁଁ ଗୋଟେ କମେଣ୍ଟ ଦେଇଥିଲି, ଅତି ଭକ୍ତି ଚୋରର ଲକ୍ଷଣ। ତାପରେ କ'ଣ ଓମ୍ ବାହାରିଗଲା, ମୁଁ ଏତେ ଭିତର କଥା ଜାଣିନି। ବାହାରିଗଲା ପରେ ବାହାରେ ସୌମ୍ୟକୁ ପ୍ରବଳ ଗାଳି ଦେଉଥିଲା। ମୁଁ ସୌମ୍ୟକୁ କହିଥିଲି, ବାବା ତୋତେ ଏତେ କଦର୍ଯ୍ୟ ଭାଷାରେ ଗାଳି ଗୁଲଜ କରୁଛି। ସିଏ ଉପରକୁ ହାତ ଟେକିକି କହିଥିଲା ଯେ ମୋତେ ଯିଏ ଗାଳି ଦଉଛି, ମୋର ଯଦି ଦୋଷ ଥିବ ମୋର ମାନେ ମୋ ଉପରେ ଫଳିବ, ନହେଲେ ଭଗବାନ ବୁଝିବେ, ଏଇଆ ହିଁ କହିଥିଲା। ଅତିଶୟ ଭଗବତ ବିଶ୍ୱାସୀ, ଶିବଙ୍କୁ ସେ ବହୁତ ଭଲ ପାଉଥିଲା ଆଉ ଭକ୍ତି କରୁଥିଲା, ପୂର୍ଣ୍ଣ ବିଶ୍ୱାସ ଥିଲା ଭଗବାନ ତା ପାଇଁ ନ୍ୟାୟ ଦେବେ। ଏବେ ଆପଣ କ'ଣ ଚାହୁଁଛନ୍ତି? ମୁଁ ଆଉ କ'ଣ ଚାହିଁବି ଆଜ୍ଞା, ମୋ ପୁଅ ଯାଇଛି। ମୁଁ ସୌମ୍ୟକୁ ପୁଅ ବୋଲି ଭାବୁଥିଲି, ସେ ମୋତେ ଆଶ୍ୱାସନା ଦଉଥିଲା, ମା ମୁଁ ଅଛି, ମୁଁ ତମର କିଛି ଅସୁବିଧା ହବନି। ଗଲା ପରେ ଆଉ କ'ଣ ଆଉ ଚାହିଁବୁ କ'ଣ? ଏହା ନ୍ୟାୟ ମିଳୁ ଛୁଆକୁ, ଭଗବାନଙ୍କ ଉପରେ ଆମର ବିଶ୍ୱାସ ବଢ଼ିବ, ଛୁଆଟାକୁ ନ୍ୟାୟ ମିଳୁ। ମୁଁ ଗୋଟେ ମୋ ପୁଅକୁ ହରେଇଛି, ନ୍ୟାୟ ପାଇଲେ ହୁଏତ ମନରେ ଟିକେ ଶାନ୍ତି ଆସିବ।